ହାଏ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ। ୱେଲକମ୍ କରୁଛି ମୋ ଚ୍ୟାନେଲ SLT କିଚେନକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗାଁ ଷ୍ଟାଇଲର ରୋହି ମାଛ ବେସର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ ମସଲା ପ୍ରିପାରେସନ୍ ପାଇଁ ପିଆଜ, ରସୁଣ, ଅଦା, ଡାଲଚିନି, ଶୁଖିଲା ଲଙ୍କା, ସୋରିଷ, ଜିରା ମାଛର କ୍ୱାଣ୍ଟିଟି ଅନୁସାରେ ନେଇଛି। ଏବେ ଏସବୁକୁ ଗ୍ରାଇଣ୍ଡିଂ କରିକି ଗୋଟେ ମସଲା ସ୍ୱାଦ ଅନୁସାରେ ଦେଲି। ଟିକେ ଗୋଳେଇ ଦେବା। ତାପରେ ଭାଜିକି ରଖିଥିବା ମାଛକୁ ଆଡ଼୍ କଲେ ଏବଂ ତାଙ୍କୁ 10 ମିନିଟ୍ ଯାଏ ରାନ୍ଧିବେ।
ଏବେ ଆମର ହେଇଗଲା। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା ତେବେ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ। ଥ୍ୟାଙ୍କ ୟୁ।